ଏଇ ବୋଉ ହଁ ଆଉ ତୁ ଗୋଟେ କଥା କହୁଥିଲୁ କୃପଣ ମହାଜନ କଥା, ହଁ ସେଇଟା ଟିକେ କହିଲୁ। ହଁ। ଜଣେ କୃପଣ ମହାଜନ ଥିଲେ। ତାଙ୍କ ଦ୍ୱାରରେ ପହଞ୍ଚିଲେ ଯାଇ ଶ୍ରୀକୃଷ୍ଣ ଆଉ ଅର୍ଜୁନ ବ୍ରାହ୍ମଣ ବେଶରେ ଯାଇଥିଲେ। ସେଠୁ ପହଞ୍ଚିଲେ, ସେଇ ବାରଣ୍ଡାରେ ମହାଜନ ଚଉକି ପକାଇ ବସିଛନ୍ତି। ସେଠୁ ଇଏ ଦୁଇ ଜଣ ଯାଇକିରି ବାରଣ୍ଡା ତଳେ ଠିଆ ହେଲେ। ଠିଆ ହେଇକିରି ସେଠୁ କହିଲେ, ମହାଜନ କ'ଣ ଭଲ ଅଛନ୍ତି? ନା ହଁ ହଁ ଭଲ ଅଛି। ନା ସେଠୁ ସେଇପଟ ଦେଇକିରି ତାଙ୍କର ବୋହୂମାନେ, ପୁଅମାନେ ଆଉ ସ୍ତ୍ରୀମାନେ ସବୁ ଯାଉଛନ୍ତି। ଆଉ ବହୁତ ସୁନା ଅଳଙ୍କାର ବି ସେମାନେ ଲଗେଇଛନ୍ତି। ଆଉ ବହୁତ ଟିପଟପ୍ ହେଇକିରି ଅଛନ୍ତି, ସେମାନେ ଯାଉଛନ୍ତି ସେଇପଟେ। ସେଠୁ ଶ୍ରୀକୃଷ୍ଣ ପଚାରିଲେ, ମହାଜନ ଏମାନେ ସବୁ କିଏ? ନା ଏଇମାନେ ହେଉଛନ୍ତି ମୋ ବୋହୂ ଆଉ ମୋ ସ୍ତ୍ରୀ ଆଉ ଏ ପୁଅ ନାତିମାନେ ସବୁ। ଆଉ ନା ଆଉ ତାହେଲେ ଆଉ ଗୋଟେ କଥା ଶୁଣୁଥିଲି, କ'ଣ ସେ କ'ଣ କଥା ସତ ନା ମିଛ? ନା ନାଇଁ, କେଉଁ କଥା ସେ? ନାଇଁ ଶୁଣିଥିଲି କ'ଣ 4 ଦିନ ତଳେ ଯେ ଗୋଟେ କଅଁଳା ବାଛୁରୀ ମରିଗଲା କ'ଣ। ଆଉ ସେଇ ପାପ ବିଷୟରେ, ସେ ପାପ କାହାକୁ ଲାଗିଲା? ମହାଜନ କହିଲେ, ସିଏ କିଛି ନୁହଁ, ସିଏ ପାପ ଭଗବାନଙ୍କୁ ଦେଇଦେଲେ, ସେ ପାପ ଭଗବାନଙ୍କୁ ଲାଗିଗଲା। ହେଲେ ସେଠୁ ଶ୍ରୀକୃଷ୍ଣ କହିଥିଲେ, ହେ ମହାଜନ, ତୁମର ଉତ୍ତରୋତ୍ତର ଉନ୍ନତି ହେଉ, ବହୁତରୁ ବହୁତ ହେଉ, ଧନ ବଢ଼ୁ, ଜନ ବଢ଼ୁ, ଆଉ ତୁମେ ସୁଖୀ ରହ। ଏ କଥା ତାଙ୍କୁ ଆଶୀର୍ବାଦ କରିଥିଲେ। ଆଉ କହିଥିଲେ ଯେ ତୁମେ ତ ମହାଭାଗ୍ୟବାନ, ଆଉ ତୁମର ସବୁଥିରେ ପରିପୂର୍ଣ୍ଣ। ଆଉ କହିକିରି ସେ ଦ୍ୱାର ଦେଶରୁ ଫେରିଥିଲେ ଶ୍ରୀକୃଷ୍ଣ ଆଉ ଅର୍ଜୁନ। ଯାଇ ଜଣେ ବୃଦ୍ଧାଙ୍କ ଘରେ ପହଞ୍ଚିଥିଲେ। ସେ ବୃଦ୍ଧାଙ୍କ ସନ୍ଧ୍ୟାବେଳ ହେଲାଣି। ସେ ବୃଦ୍ଧା ତାଙ୍କର କିଛି କବାଟ ବନ୍ଦ କରିଦେଇ, ଗୋଟେ ବାଉଁଶ କବାଟ ଲାଗିଛି, ସେଟାକୁ ବନ୍ଦ କରିଦେଇ ସେ ଭିତରେ ଟିକେ ବିଶ୍ରାମ କରୁଛନ୍ତି। ସେଠୁ ଏ ଦ୍ୱାର ଦେଶରେ ହାତ ମାରିକି ଡାକିଦେଲେ, ମାଉସୀ ମାଉସୀ। ସେଠୁ ବୃଦ୍ଧା କହିଲେ, ହଁ ହଁ ପୁଅ କିଏ? ହଁ ଖୋଲୁଛି। କହି କବାଟ ଖୋଲିଥିଲେ। ଆଉ ବସିବାକୁ ତ କେଉଁଠି ଜାଗା ନାହିଁ। ସେ ଗୋଟିଏ କତରା ପକେଇକିରି ଶୋଇଥିଲେ। ସେ କତରା ଗୁଡ଼ି ଉପରେ ଏ ଦୁଇ ଜଣ ବସିଥିଲେ, କୃଷ୍ଣ ଆଉ ଅର୍ଜୁନ। ବ୍ରାହ୍ମଣ ବେଶରେ ତ ଅଛନ୍ତି, ବସିଲେ। ସେଠୁ ପଚାରିଲେ, କହିଲେ, ମାଉସୀ କେମିତି ଅଛନ୍ତି? ଆଉ କ'ଣ କିଏ କିଏ ଅଛନ୍ତି ସବୁ ମାଉସୀ? ଆପଣଙ୍କର କିଏ ଅଛନ୍ତି? ନା ନାଇଁ, ମୋର କେହି ନାହାନ୍ତି ରେ ପୁଅ। ମୁଁ ଏଇ ଗୋଟିଏ ଗାଈ ରଖିଛି ଯେ, ସେ କ୍ଷୀର ଟିକେ ଦିଏ, ସେଇଥିରେ ତାକୁ ଟିକେ ଘାସ ଟିକେ କାଟେ, ତାକୁ ଟିକେ ଚରାଏ। ଏଇ କାମରେ ତ ଥାଏ, ଆଉ ଏଇ କାମ କରୁଛି। ଆଉ ସେଇ କ୍ଷୀର ଟିକେ ଚଳୁଛି। ଆଉ କେହି ନାହାନ୍ତି ମୋର। ଆଉ ପିଲା, ତୁମେ ଆସିଛ, ତୁମକୁ ଆଉ କ'ଣ ମୁଁ ଦେବି? ମୋ ପାଖରେ ତ କିଛି ନାହିଁ। ଆଉ ଏଇ କ୍ଷୀର ଟିକେ ଅଛି, ଏଇଆକୁ ଟୋପାଏ ଟୋପାଏ ପିଇ ଦିଅ ଯାହା। ଆଉ କ୍ଷୀର ଗ୍ଲାସଟେ ରଖିଥିଲେ ବୁଢ଼ୀ ନିଜେ ପିଇବା ପାଇଁ। ସେଟାକୁ ଦୁଇ ଭାଗ କରିଦେଲେ। ଦୁଇ ଭାଗ କରିଦେଇକିରି ଏ ଦୁଇ ଜଣଙ୍କୁ ଦେଇଦେଲେ। ଇଏ ପିଇଦେଲେ। ପିଇ ଦେଇକିରି ସେଠୁ ବାହାରିଲେ ଯିବାକୁ। ଯାଇ ଦ୍ୱାର ମରେଇକିରି ସେଠୁ ଶ୍ରୀକୃଷ୍ଣ କହିଲେ, ବାଛୁରୀଟା ମରିଯାଉ। ଅର୍ଜୁନ କହିଲେ, ଏମିତି କେଶବ, ଏମିତି କଥା କେମିତି କହିଲେ? ସେ ତାଙ୍କର କିଛି ନାହିଁ, କ୍ଷୀର ଟିକେ ନିଜ ପାଇଁ ପିଇବାକୁ ରଖିଥିଲେ, ହେଲେ ଆମକୁ ସେଇଟା ସେ ଦେଇଦେଲେ। ଆଉ ଏଇଠି ତାଙ୍କୁ କହୁଛନ୍ତି କ'ଣ ନା, ତୋ ବାଛୁରୀ ମରିଯାଉ। ଆଉ ସେଇଠି ତ ମହାଜନ ପାଣି ଗ୍ଲାସଟେ ବି ଯାଚିଲେନି, ଏଡ଼େ ଧନୀ। ଆଉ ତାଙ୍କୁ କହିଲେ କ'ଣ ନା, ଆଶୀର୍ବାଦ କଲେ ଯେ ତୋର ଉନ୍ନତି ହେଉ, ତୋର ଧନ ଜନ ସବୁ ବୃଦ୍ଧି ହେଉ। ସବୁ କେମିତି ସେଇଠିକି ଆଶୀର୍ବାଦ କରିଦେଇ ଆସିଲେ। ନା ତୁମେ ଜାଣିନା ଅର୍ଜୁନ, ସିଏ ତାଙ୍କର ଯେତେ ବୃଦ୍ଧି ହେବ, ସେତେ ପାପ କଳସ ତାଙ୍କର ପୁରି ଯିବ। ଆଉ ସେ ବେଶୀ ଅନ୍ୟାୟ କରି ଚାଲିବେ। ଆଉ ଶେଷକୁ ସେଇ ଅସରନ୍ତି ଧନ ବଢ଼େ ବହୁତ। ଆଉ ଗଲାବେଳେ ଯାଏ ମୂଳ ସହିତ। ଆଉ ସେଥିପାଇଁ ତାଙ୍କୁ ଏଇ ଆଶୀର୍ବାଦ ମୁଁ ଦେଲି। କିନ୍ତୁ ଏଇ ମାଆଙ୍କୁ ଯେଉଁ ଆଶୀର୍ବାଦ ଦେଲି, ମାଆଙ୍କର ବାଛୁରୀଟିଏ ଅଛି ବୋଲି ସେ ତାରି ସାଙ୍ଗରେ ଲାଗି ପଡ଼ିଛନ୍ତି। ହେଲେ ବାଛୁରୀଟା ଯେବେ ମରିଯିବ, ସେ ତାଙ୍କର ଆଉ କିଛି ଚିନ୍ତା ନାହିଁ। ସେ ସବୁବେଳେ ଭଗବାନଙ୍କୁ ଡାକିବେ ବସି। ଏଇଥିପାଇଁ ତାଙ୍କୁ ଏଇ ଆଶୀର୍ବାଦ ମୁଁ ଦେଲି। ଶ୍ରୀକୃଷ୍ଣ କହିଲେ, ହଉ।
ଅର୍ଜୁନ କହିଲେ ହଁ ଠିକ୍ ଠିକ୍ ସତ କଥା ମୁଁ ତ ବୁଝିପାରିନଥିଲି ଆଉ ସରିଗଲା ସରିଗଲା ବଢ଼ିଆ କଥାଟେ ନା। ହଁ